ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭସ୍ୟ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୋଭାଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୁଗ୍ରିବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଭବରଂ ସର୍ବଲୋକୈକନାଥଂ। ଓଁ ଶ୍ରୀ ପ୍ରଭୁ ବାସୁଦେବାୟ ନମଃ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ସେଇ ବିଦୁର ମୈତ୍ରେୟ ଉବାଚ, ସେ ବିଦୁର ମୈତ୍ରେୟ ଉବାଚର ଦ୍ୱିତୀୟ ଭାଗର କିଛି ଅଛି କହିବି। ସେ ମଣ୍ଡୁକ ଋଷି, ତେଣୁ ତୁମକୁ ଏ ଦଣ୍ଡ ମିଳିଲା। କିଏ? ମଣ୍ଡୁକ ଋଷିକୁ କୁହାଗଲା, ଅଜାଣତରେ ଦୋଷ କରିଥିଲେ ଏ ଦୋଷ ଧରାଯାଏ ନାହିଁ ବୋଲି ମାଣ୍ଡୁକ ଋଷି କହି ଦୁଃଖ ପକ୍ଷ ପ୍ରକାଶ କଲେ। ମାଣ୍ଡୁକ ଋଷି କହି ଯମରାଜାଙ୍କୁ ଅଭିଶାପ ଦେଲେ, ତୁମେ ମନୁଷ୍ୟ ଜନ୍ମ ପାଅ। ତେଣୁ ଯମରାଜା ଦାସୀ ଗୃହରେ ବିଦୁର ରୂପରେ ଜନ୍ମଗ୍ରହଣ କଲା ଏବଂ ଭଗବାନଙ୍କୁ ସବୁବେଳେ ଜପ କଲା ମୁକ୍ତି ପାଇବା ପାଇଁ। ଏବଂ ଜନ୍ମରେ ଯିଏ ଦେବତା ହୋଇ ଜନ୍ମ ଗ୍ରହଣ କରି ଏବଂ ଦୋଷ କରେ, ସେ ମନୁଷ୍ୟ ଜନ୍ମ ପାଏ। ମନୁଷ୍ୟ ଦୋଷ କଲେ ପଶୁ ଜନ୍ମ ପାଏ। ଏ ଦିନକର କଥା, କିଛି ପେଚା ସଭା କଲେ। ସଭାରେ ସମସ୍ତେ ପେଚା ବସିକି ନିଜ କଥା କହି ସାରିଲା ପରେ ଶେଷ କଥା ରହିଲା ଯେ ଆମ୍ଭେମାନେ ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ, ତାହେଲେ ପୃଥିବୀରେ ସୂର୍ଯ୍ୟ ନାହାନ୍ତି। କିନ୍ତୁ ସତ କଥାଟି ହେଲା, ଯିଏ ଭଗବାନଙ୍କୁ ମାନେ ନା, ସେ ହେଲା ପେଚାର ବଡ଼ ଭାଇ। କାରଣ ଭକ୍ତି ନାହିଁ ବୋଲି ସେ ସୂର୍ଯ୍ୟଙ୍କୁ ଦେଖିପାରୁନାହିଁ। କୁସୁମ ଶଙ୍କାଶ୍ୟପେ ମହାଦନ୍ତୀ ଦନ୍ତାରେ ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର ପ୍ରଭୁ ନାରାୟଣେ। ୟୁଟ୍ୟୁବର ସମସ୍ତ ୟୁଟ୍ୟୁବରମାନଙ୍କୁ ମୋର ନମସ୍କାର, ନମସ୍ୟ। ଯଦି ମୋର ଭିଡ଼ିଓ ଟିକେ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ମଙ୍ଗଳମୟ ହେଉ।